ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ଅର୍ପିତା ମୋଟିଭେସନ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ରବିବାର ଦିନ ତୁଳସୀ ଚଉରା ମୂଳେ ଜଳ ଅର୍ପଣ କେବେ ବି କରିବେ ନାହିଁ। ରବିବାର ଦିନ ତୁଳସୀ ଚଉରାରେ ଜଳ ଅର୍ପଣ କରିବା କଥା ନୁହେଁ, ସେମିତି କଲେ ପାପ ଲାଗିଥାଏ। ଶଙ୍ଖ ଯେବେ ବି ବଜାଉଛନ୍ତି, ପ୍ରଥମେ ଶଙ୍ଖକୁ ଧୋଇବେ, ତାପରେ ବଜେଇବେ। ପୁଣି ବଜେଇ ସାରିଲା ପରେ ପୁଣି ଆଉ ଥରେ ଧୋଇକି ରଖିବେ ଶଙ୍ଖକୁ। ଆଉ ଶଙ୍ଖକୁ ସବୁବେଳେ 4ଥର ବଜେଇବା ଉଚିତ, କାହିଁକି 3ଥର ବଜେଇବା ଉଚିତ ନୁହେଁ। ବେଡ଼ରୁମ୍ରେ ସବୁବେଳେ ରାଧାକୃଷ୍ଣଙ୍କ ଫଟୋକୁ ଲଗେଇବା ଉଚିତ, ଆଉ କୌଣସି ଠାକୁରଙ୍କ ଫଟୋକୁ ଲଗେଇବା ଉଚିତ ନୁହେଁ। ବେଲପତ୍ରକୁ ସବୁବେଳେ ଡେମ୍ଫ ଛିଡ଼େଇକି ପୂଜା କାର୍ଯ୍ୟରେ ଲଗେଇବା ଉଚିତ। ପୂଜା ଗଛରୁ ତୁଳସୀ ପତ୍ର ଆଣି ପୂଜା କରିବେନି। ପ୍ରତିଦିନ ପୂଜା ଗଛରୁ ତୁଳସୀ ପତ୍ର ଆଣିକି ପୂଜା କରିବା ପାପ ଅଟେ। ଯଦି ଆପଣ ତୁଳସୀ ପତ୍ରକୁ ଘରେ ପୂଜା କରୁଛନ୍ତି, ତ ଅଲଗା କେଉଁଠି ଗୋଟେ ଲଗେଇ, ଘର ବାଡ଼ିରେ ଲଗେଇଥିବା ତୁଳସୀ ପତ୍ରକୁ ଆଣିକି ପୂଜା କରିପାରିବେ। ଆଉ ସୋମବାର ଦିନ ବେଲପତ୍ର ତୋଳିବେ ନାହିଁ। ଆପଣମାନେ ଯଦି ପୂଜା କରିବାର ଥିବ, ତ ରବିବାର ଦିନ ହିଁ ବେଲପତ୍ର ତୋଳିକି ରଖିଥିବେ, କାହିଁକି ସୋମବାର ଦିନ ବେଲ ତୋଳିଲେ ମହାଦେବ ଅସନ୍ତୁଷ୍ଟ ହୁଅନ୍ତି। ପୂଜା କରିସାରିବା ପରେ ପ୍ରତିଦିନ ତୁଳସୀ ଚଉରାର ମାଟିକୁ ନିଜ ମଥାରେ ଲଗାନ୍ତୁ, ଦିନଟି ଭଲରେ କଟିବ। ଯଦି ତୁଳସୀ ଚଉରାରେ ଅଧିକ ଜଟା ବାହାରିଥାଏ, ତାହେଲେ ତାକୁ ବେଶୀ ଦିନ ରଖନ୍ତୁ ନାହିଁ। ଅଧିକ ଜଟାକୁ, ଜଟା ଯେଉଁ ଅଧିକ ହେଇଛି, ତାକୁ ଛିଡ଼େଇକି ଆପଣ କାଟି ଦିଅନ୍ତୁ।